ନମସ୍କାର, କିଚେନ୍ ସିଦ୍ଧଲକ୍ଷ୍ମୀକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ସିମ୍ପଲ୍ ବଟ୍ ବହୁତ ହି ଚଟପଟା କଳା ବୁଟର ଚାଟ୍ର ରେସିପି ନେଇକି ଆସିଛି। ଭିଡ଼ିଓକୁ ପୁରା ଦେଖିଲା ପରେ ଆପଣମାନଙ୍କୁ ମୋ ରେସିପି ଯଦି ଭଲ ଲାଗେ, ଗୋଟେ ଲାଇକ୍ ଓ ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ବଟନ୍ ଅଲ୍ରେ କ୍ଲିକ୍ କରିବା ପାଇଁ ଜମା ବି ଭୁଲିବେନି, ଯାହାଫଳରେ ମୋର ପ୍ରତିଟି ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତାହେଲେ ଚାଲନ୍ତୁ, ରେସିପିକୁ ଷ୍ଟାର୍ଟ କରିନେବା। କଳା ବୁଟର ଏହି ଚାଟ୍ ବନେଇବା ପାଇଁ ମୁଁ ଗୋଟେ ଗିନା କଳା ବୁଟକୁ ଭଲ ଭାବରେ ଧୋଇକି ଏହାକୁ ଓଭରନାଇଟ୍ ସକ୍ କରିକି ରଖିଛି। ଆପଣମାନେ ଏହାକୁ ଆଟଲିଷ୍ଟ 5ରୁ 6 ଘଣ୍ଟା ପାଇଁ ନିଶ୍ଚିତ ଭାବରେ ସକ୍ କରିନେବେ, ଯାହାଫଳରେ ଏଇଟା ସିଝିବାରେ ସହଜ ହେବ। ଏଇଠି ଆପଣମାନେ ଦେଖୁଥିବେ, ଏଇଟା ଭଲ ଭାବରେ ବତୁରି ଯାଇଛି। ତା ସହିତ ଏଠି ମୁଁ ଗୋଟେ ଆଳୁକୁ ଭଲ ଭାବରେ ପୁରା ଧୋଇକି ରଖିଛି। ପ୍ରଥମେ ଆମେ ବୁଟ ଆଉ ଆଳୁକୁ ଭଲ ଭାବରେ ସିଝେଇ ନେବା। ତା ପାଇଁ ଏଠି ମୁଁ ଗୋଟେ ପ୍ରେସର କୁକର୍ ନେଇଛି ଆଉ ସେଥିରେ ମୁଁ ବତୁରେଇ ରଖିଥିବା ବୁଟକୁ ଏଡ଼୍ କରି ନେଉଛି। ତା ସହିତ ଆମେ ଯେଉଁ ଆଳୁକୁ ଭଲ ଭାବରେ ଧୋଇକି ରଖିଥିଲେ, ତାକୁ ମଧ୍ୟ ଏଥିରେ ଗୋଟା ଏଡ଼୍ କରି ନେବା। ସିଝିବା ପରେ ତାହାକୁ କାଟିକି ଆମେ ଚାଟ୍ରେ ଏଡ଼୍ କରିବା। ଏଇଠି ମୁଁ ହାଫ୍ ଚାମଚ ଲୁଣ ଆଉ 1/4 ଟି ସ୍ପୁନ୍ ହଳଦୀ ଗୁଣ୍ଡ ଏଡ଼୍ କରି ନେଉଛି। ଏବେ ଆମେ ପ୍ରେସର କୁକର୍ର ଲିଡ଼୍କୁ ବନ୍ଦ କରିନେବା। ଏବେ ମୁଁ ଗ୍ୟାସ୍ ଅନ୍ କରିକି ପ୍ରେସର କୁକର୍କୁ ଗ୍ୟାସ୍ ଉପରେ ରଖି ନେଉଛି। ହାଇ ଫ୍ଲେମ୍ରେ ଆମେ ଦୁଇଟା ହୁଇସିଲ୍ ଆଉ ମିଡ଼ିୟମ୍ ଫ୍ଲେମ୍ରେ ତିନିଟା ହୁଇସିଲ୍ ଆସିବା ପର୍ଯ୍ୟନ୍ତ ଏହାକୁ କୁକ୍ କରିନେବା। ଏଇଠି 5ଟା ହୁଇସିଲ୍ ଆସିଗଲାଣି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା ଆଉ ପ୍ରେସର କୁକର୍କୁ ଆପେ ଆପେ ଥଣ୍ଡା ହେବା ପାଇଁ ଦେବା। ପ୍ରେସର କୁକର୍ ଆପେ ଥଣ୍ଡା ହେଲା ପରେ ଆମେ ଏହାର କଭର୍ ଖୋଲିକି ବୁଟକୁ ଆଉ ଗୋଟେ ବାଉଲକୁ ବାହାର କରିନେବା। ପ୍ରେସର କୁକର୍ ଆପେ ଥଣ୍ଡା ହେଲା ପରେ ମୁଁ ବୁଟକୁ ଏଠି ଗୋଟେ ବାଉଲକୁ ବାହାର କରି ନେଇଛି। ଆଉ ଆପଣମାନେ ଦେଖିପାରୁଥିବେ, ବୁଟ ଏଠି କେତେ ଭଲ ଭାବରେ ସିଝି ଯାଇଛି। ହାତରେ ଟିକେ ପ୍ରେସ୍ କଲା ମାନେ ଏଇଟା ପୁରା ମେସ୍ ହେଇଯାଉଛି। ପ୍ରେସର କୁକର୍ରେ ବୁଟ ସିଝେଇବା ପାଇଁ ଆପଣମାନେ ଦେଇଥିବା ପାଣିକୁ ପକେଇବେନି, ସେଇଟାକୁ ବୁଟ ସହିତ ହିଁ ବାହାର କରିନେବେ। ଚାଟ୍ ବନେଇବା ପାଇଁ ମୁଁ ଏଠି ଆଉ କ'ଣ ସବୁ ସାମଗ୍ରୀ ନେଇଛି, ଦେଖି ନିଅନ୍ତୁ। ଏଠି ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋ, ଗୋଟେ ପିଆଜ ଆଉ ଗୋଟେ କାକୁଡ଼ିକୁ ଛୋଟ ଛୋଟ କରି କାଟିକି ରଖିଛି। 8ରୁ 10ଟା ଭୃସଙ୍ଗ ପତ୍ର, ଗୋଟେ ଇଞ୍ଚର ଅଦା, ଦୁଇଟି କଞ୍ଚା ଲଙ୍କାକୁ ମଧ୍ୟ ଛୋଟ ଛୋଟ କରି କାଟିକି ରଖିଛି। ଫାଳେ ଲେମ୍ବୁ ଆଉ ପ୍ରେସର କୁକରରେ ସିଝେଇଥିବା ଆଳୁର ଚୋପାକୁ ଛଡ଼େଇକି ଏହାକୁ ମଧ୍ୟ କାଟିକି ରଖିଛି। ଗୋଟେ ବାଉଲରେ ଏଇଠି ମୁଁ ଗୋଟେ ଚାମଚ ଲଙ୍କା ଗୁଣ୍ଡ, ଗୋଟେ ଚାମଚ ଧନିଆ ଗୁଣ୍ଡ ଆଉ ଗୋଟେ ଚାମଚ ଜିରା ଗୁଣ୍ଡ ରଖିଛି। ବୁଟରେ ଥିବା ପାଣିରୁ 2-3 ଚାମଚ ପାଣିକୁ ଏଇ ଗୁଣ୍ଡ ମସଲାରେ ଆମେ ଏଡ଼୍ କରିନେବା ଆଉ ଏହାର ଗୋଟେ ପେଷ୍ଟ ବନେଇ ନେବା, ଯାହାଫଳରେ ଏହାକୁ ଫ୍ରାଏ କରିବା ଟାଇମ୍ରେ ଏଇଟା ଆଉ ପୋଡ଼ିବନି। ଗ୍ୟାସ୍ ଉପରେ ଏଇଠି ଆଉ ଗୋଟେ କରେଇ ବସେଇକି ଏହାକୁ ଭଲ ଭାବରେ ଗରମ କରି ନେଇଛି ଆଉ ସେଥିରେ ମୁଁ 2 ଚାମଚ ସୋରିଷ ତେଲ ଏଡ଼୍ କରି ନେଉଛି। ତେଲ ଭଲ ଭାବରେ ଗରମ ହେଲା ପରେ ଏଇଠି ମୁଁ ଗୋଟେ ଚାମଚ ଗୋଟା ଜିରା ଏଡ଼୍ କରି ନେଉଛି। ଜିରା ଫୁଟିଗଲା ପରେ ଆମେ କାଟିକି ରଖିଥିବା ଅଦା ଓ ଭୃସଙ୍ଗ ପତ୍ରକୁ ଏଥିରେ ଏଡ଼୍ କରି ନେବା। ଏସବୁକୁ ଆମେ 30 ସେକେଣ୍ଡ ପାଇଁ ଲୋ ଫ୍ଲେମ୍ରେ ଭଲ ଭାବରେ ଟିକେ ଭାଜି ନେବା। ସବୁ ଜିନିଷ ଭଲ ଭାବରେ ଟିକେ ଭାଜିଗଲା ପରେ ଆମେ ବନେଇକି ରଖିଥିବା ଗୁଣ୍ଡ ମସଲାର ପେଷ୍ଟକୁ ଏଥିରେ ଏଡ଼୍ କରିନେବା। ଏହାକୁ ମଧ୍ୟ କିଛି ସେକେଣ୍ଡ ପାଇଁ ଲୋ ଫ୍ଲେମ୍ରେ ଫ୍ରାଏ କରିନେବା। ଏଇଠି ମୁଁ 2 ପିଞ୍ଚ ପାଖାପାଖି ହିଙ୍ଗୁ ଏଡ଼୍ କରୁଛି, ଯାହାଫଳରେ ଚାଟ୍ରେ ଗୋଟେ ବଢ଼ିଆ ଟେଷ୍ଟ ଆସିବ। ସବୁ ଜିନିଷକୁ ଭଲ ଭାବରେ ମିଶାଇ ନେଲା ପରେ ଆମେ ବଏଲ୍ କରି ରଖିଥିବା ବୁଟକୁ ଏଥିରେ ଏଡ଼୍ କରିନେବା। ବୁଟକୁ ଆମେ ହାଇ ଫ୍ଲେମ୍ରେ ଏଥିରେ ଥିବା ପାଣି ଶୁଖିବା ପର୍ଯ୍ୟନ୍ତ ଏହାକୁ ଫ୍ରାଏ କରିବା। ଏମିତି କରିବା ଦ୍ୱାରା ମସଲାର ଫ୍ଲେଭର୍ ସବୁ ବୁଟର ଭିତର ପର୍ଯ୍ୟନ୍ତ ଯାଇପାରେ ଆଉ ଚାଟ୍ ବହୁତ ଟେଷ୍ଟି ଲାଗିଥାଏ ଖାଇବା ପାଇଁ। ଏଇଠି ଦେଖନ୍ତୁ, ବୁଟ ପୁରା ଡ୍ରାଏ ହେଇ ଆସିଲାଣି ଆଉ ମସଲାର କୋଟିଂ ବୁଟ ଉପରେ ଭଲ ଭାବରେ ପୁରା ଆସିଯାଇଛି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା ଆଉ ଏହାକୁ ଅନ୍ୟ ଏକ ବାଉଲକୁ ବାହାର କରିନେବା। ଏଇଠି ଦେଖନ୍ତୁ, ବୁଟକୁ ମୁଁ ଗୋଟେ ମିକ୍ସିଂ ବାଉଲକୁ ବାହାର କରି ନେଇ ଆସିଛି। ଆପଣମାନେ ଚାହିଁଲେ ଏହାକୁ ଏମିତି ବି ଖାଇପାରିବେ। ଏଇଟା ବି ଖାଇବା ପାଇଁ ବହୁତ ଟେଷ୍ଟି ଲାଗେ। ଯେହେତୁ ଆଜି ଆମେ କଳା ବୁଟର ଚାଟ୍ ବନାଉଛେ, ଏଥିରେ ଆମେ ଅନ୍ୟ ସାମଗ୍ରୀ ସବୁକୁ ଏବେ ମିଶାଇ ନେବା। ଏବେ ଆମେ କାଟିକି ରଖିଥିବା କଞ୍ଚା ଲଙ୍କା, ଆଳୁ, କାକୁଡ଼ି, ପିଆଜ ଆଉ ଟମାଟୋକୁ ଏଥିରେ ଏଡ଼୍ କରିନେବା। ଆପଣମାନଙ୍କ ପାଖରେ ଯଦି ଧନିଆ ପତ୍ର ଥିବ, ଏହି ଷ୍ଟେଜ୍ରେ କଟା ଧନିଆ ପତ୍ର ମଧ୍ୟ ଆପଣମାନେ ଏଡ଼୍ କରିପାରିବେ। ତା ଦ୍ୱାରା ମଧ୍ୟ ଚାଟ୍ରେ ବଢ଼ିଆ ଟେଷ୍ଟ ଆସିଥାଏ। ଯେହେତୁ ମୋ ପାଖରେ ନଥିଲା, ଏହାକୁ ମୁଁ ସ୍କିପ୍ କରିଛି। ଏଇଠି ମୁଁ ହାଫ୍ ଚାମଚ କଳା ଲୁଣ ଆଉ ହାଫ୍ ଚାମଚ ଚାଟ୍ ମସଲା ଏଡ଼୍ କରି ନେଉଛି। ତା ସହିତ ଆମେ ରଖିଥିବା ଫାଳେ ଲେମ୍ବୁର ରସକୁ ମଧ୍ୟ ଏବେ ଏଥିରେ ଚିପୁଡ଼ି ନେବା। ଏବେ ସବୁ ଜିନିଷକୁ ଆମେ ଭଲ ଭାବରେ ମିଶାଇ ନେବା। ଭଲ ଭାବରେ ମିଶାଇ ନେଲା ପରେ ଏଇଠି ଆମର କଳା ବୁଟର ଚାଟ୍ ସର୍ଭ କରିବା ପାଇଁ ବିଲକୁଲ ରେଡ଼ି ହେଇଯାଇଛି। କଳା ବୁଟର ଏଇ ଚଟପଟା ଚାଟ୍କୁ ମୁଁ ଏଇଠି ଗୋଟେ ସର୍ଭିଂ ପ୍ଲେଟ୍ରେ ସର୍ଭ କରି ନେଉଛି। ଆପଣମାନେ ଏହାକୁ ମର୍ଣ୍ଣିଂ ବ୍ରେକଫାଷ୍ଟ ବା ଇଭିନିଂ ସ୍ନାକ୍ସରେ କମ୍ ଟାଇମ୍ରେ ବନେଇକି ଏନ୍ଜୟ କରିପାରିବେ। ଏହା ଖାଇବା ପାଇଁ ଯେତିକି ସ୍ୱାଦିଷ୍ଟ ହୋଇଥାଏ, ସେତିକି ହେଲ୍ଦି ମଧ୍ୟ ହୋଇଥାଏ। ଚାଟ୍ର ସ୍ୱାଦକୁ ଆହୁରି ବଢ଼ାଇବା ପାଇଁ ଲାଷ୍ଟରେ ଏଇଠି ମୁଁ ଟିକେ ସେଉ ଭଜା ଏଡ଼୍ କରି ନେଉଛି। ଆପଣମାନେ ଏହି ରେସିପିକୁ ନିଶ୍ଚୟ ଥରେ ଟ୍ରାଏ କରିବେ ଓ କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ମା ଲକ୍ଷ୍ମୀ ସମସ୍ତଙ୍କର ମଙ୍ଗଳ କରନ୍ତୁ, ଏହି କାମନା ସହିତ ଆଜି ପାଇଁ ରହୁଛି। ପୁଣି ଆସିବି ଆଉ ଏକ ନୂଆ ରେସିପି ନେଇକି। ସେତେବେଳେ ପର୍ଯ୍ୟନ୍ତ ଷ୍ଟେ ସେଫ୍, ଷ୍ଟେ ହେଲ୍ଦି। ଜୟ ମା ଲକ୍ଷ୍ମୀ।